ଆବଶ୍ୟକତା କ'ଣ ବୋଲି ଆଗ ଜଣାନ୍ତୁ ଗୋଟେ ପଟେ କହୁଛ ଆମେ ସରପ୍ଲସ୍ ପାୱାର ଜେନେରେଟିଂ ରାଜ୍ୟ ଆଉ ଗୋଟେ ପଟେ ଲୋକ ପାୱାର କଟ୍ର ଶିକାର ହେଉଛନ୍ତି ଆଜି ସ୍ପଷ୍ଟ ଚିତ୍ର ହେଉଛି ରାଜ୍ୟର ବିଦ୍ୟୁତ୍ ପରିଚାଳନାର ସ୍ପଷ୍ଟ ଚିତ୍ର ହେଉଛି ରାଜ୍ୟ ସରକାର ପୁରାପୁରି ଭାବରେ ଟାଟା ପାୱାର ପାଖରେ ବନ୍ଧା ପଡ଼ିଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ କହନ୍ତୁ ରାଜ୍ୟ ସରକାରଙ୍କର ତୃତୀୟ ମହଲା ଯେଉଁଟା ସବୁଠୁ ଶକ୍ତିଶାଳୀ କାଳେ ରାଜ୍ୟ ସରକାରଙ୍କର ଯେଉଁ ପରିଚାଳନାଗତ ଦୃଷ୍ଟିକୋଣର ଯେଉଁ ତୃତୀୟ ମହଲା ସେକ୍ରେଟେରିଏଟ୍ର କହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ପୁରା ଅଧିକାରୀମାନେ କହନ୍ତୁ ଏମାନେ ଟାଟା ପାୱାର ପାଖରେ ବିକ୍ରି ହେଇଯାଇଛନ୍ତି ନିଜକୁ କ୍ରିତଦାସ ଭଳିଆ ବିକ୍ରି କରିଦେଇଛନ୍ତି ତେଣୁକରି ଯେତେବେଳେ ଲୋକ ଅସୁବିଧାରେ ପଡ଼ୁଛନ୍ତି ସେତେବେଳେ ମୁହଁ ଖୋଲିବାକୁ ବି ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରକାର ଚିନ୍ତା ନାହିଁ ଦକ ନାହିଁ ଆବଶ୍ୟକତା ବି ଅନୁଭବ କରୁନାହାନ୍ତି ଇଏ ଦୁର୍ଭାଗ୍ୟ ଆଜି ଓଡ଼ିଶା ପ୍ରଦେଶ ଝେଲୁଛି ଆଜି ଗାଁ ଗହଳିରେ କହନ୍ତୁ ସହରରେ କହନ୍ତୁ ଅଘୋଷିତ ଭାବରେ ବିଦ୍ୟୁତ୍ କାଟ୍ ହେଉଛି କେଉଁଠି ଗୋଟେ ଟିକିଏ ତ୍ରୁଟି ବିଚ୍ୟୁତି ହେଲେ ଟ୍ରାନ୍ସଫର୍ମରର ଫ୍ୟୁଜ୍ କଟିଗଲେ ବି ସେ ଫ୍ୟୁଜ୍ ପାଇଁ ଗୋଟେ କୁଆଡ଼େ କମ୍ପ୍ଲେନ୍ ଗୋଟେ ଏକ ଦରଜ ହେବ କମ୍ପ୍ଲେନ୍ ଦରଜ ହେଲା ପରେ ତୁମେ ତାକୁ ସେମାନେ ନିରୀକ୍ଷା କରିବେ ପରୀକ୍ଷା କରିବେ କରିକି ଦୁଇ ତିନି ଦିନ ପରେ ଆସିକି ତାକୁ ସଜାଡ଼ିବେ ଗାଁ ଗହଳିରେ ଦୁଇ ତିନି ଦିନ ଧରିକି ଲୋକ ଆଜି ତାରିଖରେ ବି ଆଜି ଓଡ଼ିଶା ପ୍ରଦେଶ ସାରା ସେମାନେ ଅନ୍ଧାରରେ ପଡ଼ିକି ରହୁଛନ୍ତି বিদ্যুৎ দেয় দিনকু বডি বড়ি চাল বিদ্যুৎ দেওনারে ভুল ভটকা মিটার রিডিং আসলে সুদ্ধা বিভিন্ন জাগারে জায়গায় যাই লোক অত্যাচার করুচ লোক জবরদস্ত তা কহতু নকহতু নিয়ে পাওয়ার কট কাটি পাই আসছেন ইয়ে যে প্রক্রিয়া ইয়ে বাস্তবরে রাজ্য সরকার কিছু জাগারে প্রদেশ লোক মানুষ বিদ্যুৎ বিতরণ ব্যবস্থা কুইকি କୌଣସି ପ୍ରକାର ରିହାତି କୌଣସି ପ୍ରକାର ରିଲିଫ୍ ଦେବା ଭଳିଆ ଯେଉଁ ସ୍ଥିତି ସେ ସ୍ଥିତିରେ ରାଜ୍ୟ ସରକାର ନାହାନ୍ତି କାହିଁକି ରାଜ୍ୟ ସରକାର ଟାଟା ପାୱାରର କ୍ରିତ ଦାସ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି ତେଣୁକରି ତେଣୁ କରିକି ରାଜ୍ୟ ସରକାରଙ୍କ ଉପରେ କୌଣସି ଆଶା ନାହିଁ ଆମର ଆମେ ଆଶା କରୁଛୁ ଯେଉଁ ରୋଗ କ୍ରୋଧ